ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି କିଛି ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଳବନ୍ଦୀ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିଥିବା ବେଳେ ସେହି ଅଞ୍ଚଳ ପରିବାର ଲୋକେ ଖାଇବା ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଦୁଃଖ ଦୁର୍ଦ୍ଦଶାରେ ଚଳୁଥିବା ଅଞ୍ଚଳବାସୀଙ୍କ ଉପରେ ନଜର ପଡ଼ିଥିଲା ନ୍ୟୁଟନ୍ ନିଶା ନିବାରଣ ସଂସ୍ଥା କେନ୍ଦ୍ରର ପ୍ରତିଷ୍ଠାତା ଲେଲିନ୍ ସେଠୀଙ୍କର। ସଙ୍ଗେ ସଙ୍ଗେ ସମସ୍ତ କର୍ମୀମାନଙ୍କୁ ନେଇ ନ୍ୟୁଟନ୍ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ଜଳବନ୍ଦୀରେ ଅସୁବିଧା ହେଉଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ସହ 100ରୁ 150 ଲୋକଙ୍କୁ ଖାଇବା ପାଇଁ ଦେଇଥିଲେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଦିନରେ ବର୍ଷା ହେବାର ସୂଚନା ରହିଥିବା ବେଳେ ଜଳବନ୍ଦୀ ଭିତରେ ଥିବା ଲୋକମାନଙ୍କୁ ଏମିତି ସବୁଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନେଇ ନ୍ୟୁଟନ୍ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ଲେଲିନ୍ ସେଠୀ କହିଛନ୍ତି। ଆମର ତ ସବୁବେଳେ ସୋସିଆଲ କାମ ହୁଏ, ସମସ୍ତେ ଜାଣିଛନ୍ତି ତ। ଆମେ ଗୋଟେ ସର୍ଭେ ଆମର ସବୁବେଳେ ହୁଏ, କୋଉଠି କଣ କେତେ ଦରକାର। ଆମର ଯେତିକି ଆମ ଆଡୁ ହେଇପାରେ, ଆମେ ସେତିକି ହେଲ୍ପ କରୁ। ତ ଆମେ ଗୋଟେ ମେସେଜ ପାଇଲୁ ଯେ ଏଇଠି ଏମିତିଆ ପାଣି ଫାଣିର ଲୋକ ଭର୍ତ୍ତି ହେଇକି ଅଛନ୍ତି। ଖାଇବା ପାଇଁ ଘର ରୋଷେଇ କରିବା, ସମସ୍ତଙ୍କର ଖାଇବା ଅଛି, ରୋଷେଇ ଫୋଷେଇ କରିବା ପାଇଁ ଅସୁବିଧା, ଯେହେତୁ ପାଣି ବାଲେଶ୍ୱର ଟାଉନରେ ତ କେମିତିକା ଜାଣିଥିବେ, ଏଥର ବନ୍ୟା ଭଳିଆ ଗୋଟେ ହେଇଯାଇଛି। ତେଣୁକରି ଆମେ ଚିନ୍ତା କଲୁ ଗୋଟେ କଣ ନ୍ୟୁଟନ ତରଫରୁ ଗୋଟେ କଣ ହେଇପାରିବ, ନିଶା ନିବାରଣ କେନ୍ଦ୍ର ତରଫରୁ। ସେଥିପାଇଁ ଗୋଟେ ରନ୍ଧା ଖାଦ୍ୟକୁ ଆମେ ଦେଲୁ ଆଉ ରୋଷେଇ କରିକି। ଆଉ ଏଇଟା ତ ଆମର ଚିନ୍ତାଧାରା ସବୁବେଳେ ଯେ ଆମେ ଲୋକଙ୍କ ସେବାରେ କେତେବେଳେ ମାନେ ସବୁବେଳେ କାମରେ ଆସୁ, ସେଇଟା ହିଁ ଆମର ଚିନ୍ତାଧାରା। ହଁ, 100, 150, 120 ଭିତରେ ଖାଇଲେ। ଡାଲମା କରାହେଇଛି ଆଉ ଭାତ ଆଉ ଆଚାର ଏମିତି କରିକି ଦିଆହଉଛି। ଆଉ ଆଗାମୀ ଆ ପରେ କାଲିକା ଷ୍ଟେଜ ଯୋଉଠି ବି ଦରକାର ହବ, ଆମେ ବି ସେଠିକି ବି ଯିବୁ। ଏଇଟା ଆଜିକା ପାଇଁ ଏଇଠି।